ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ପ୍ରିୟ ସଜ୍ଜନ, ଏବେ ଆମେ ଜାଣିବା ଶ୍ରୀ ନାରଦ ମୁନି କାହିଁକି କୈଳାସ ପର୍ବତଙ୍କୁ ଯାଇଥିଲେ। ଶ୍ରୀ ନାରଦ ମୁନି କୈଳାସ ପର୍ବତକୁ କାହିଁକି ଯାଇଥିଲେ? ପୁଣି ଯାଇଥିଲେ ତ ଯାଇଥିଲେ, କେଉଁ ସମୟରେ ଯାଇଥିଲେ? କାର୍ତ୍ତିକ ପୂର୍ଣ୍ଣିମା। ଆମେ ଏହି ବିଷୟବସ୍ତୁକୁ ଆଗକୁ ନେଇଯିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆମର ଯେତିକି ଜ୍ଞାନ ଭିତ୍ତିକ ଭିଡ଼ିଓ ଯାଇ ସର୍ବପ୍ରଥମେ ସେମାନଙ୍କ ପାଖରେ ପହଞ୍ଚିବେ। ଆମେ ଏବେ ଡେରି ନକରି ବିଷୟବସ୍ତୁଙ୍କୁ ଉପରକୁ ଯିବା। ସେଦିନ କ'ଣ ହୋଇଥାଏ ନା, କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ନାରଦ ମୁନି କୈଳାସ ପର୍ବତରେ ଶିବଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ସେ ପହଞ୍ଚିଲେ ଏବଂ ଦେଖିଲା ବେଳକୁ ସେଠି କ'ଣ ହେଉଛି ନା, ସହଜେ ତ ରାହାସ ପୂର୍ଣ୍ଣିମା, ସେଠି ଚାଲିଛି କ'ଣ ନା ମହୋତ୍ସବରେ କୈଳାସ ପର୍ବତ ଗହଳି ଲାଗିଯାଇଥାଏ। ସେତିକି ବେଳେ ନାରଦ ମୁନି ଶିବଙ୍କୁ ନମସ୍କାର କରି କହୁଛନ୍ତି, କ'ଣ କହିଲେ? "ହେ ପ୍ରଭୋ ଦେବହର, ଶୁଣନ୍ତୁ ଗୁହାରି ମୋହର।" କି ଗୁହାରି କରୁଛନ୍ତି ଆମେ ଜାଣିବା। ନାରଦ ମୁନି ଶିବଙ୍କ ପାଖରେ କେଉଁ ଗୁହାରି କରୁଛନ୍ତି ଶୁଣିବା। ନାରଦ କହୁଛନ୍ତି, "ପ୍ରଭୁ, ଏହି ଦ୍ୱାପର ଯୁଗ ଶେଷ ପରେ କଳିର ଆରମ୍ଭରେ ମନୁଷ୍ୟ ତ ଜନ୍ମିବେ ସତ, କିନ୍ତୁ କେହି ହେଲେ ମୋକ୍ଷ ପାଇବେ ନାହିଁ। ସମସ୍ତେ ଅମୋକ୍ଷରେ ମୃତ୍ୟୁ ଲାଭ କରିବେ। ଯିବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁରରୁ ଲୋକ ଖାଲି ହେଇ କ'ଣ ହେବେ ନା ଯମାଳୟରେ ବାସ କରିବେ। ସେଥିପାଇଁ ମୋତେ ତ ଏ ବେଳକୁ ମୋତେ ଶଙ୍କା ଲାଗୁଛି। ତେଣୁ ଏ ବିଷୟରେ ମୁଁ ଯାଇକି ତାତଶ୍ରୀଙ୍କୁ ପଚାରିଲି। ତାତଶ୍ରୀ କହିଲେ, 'ହେ ନନ୍ଦନ, ତୁମେ ଯାଇ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଏ ବିଷୟରେ ପଚାର।' ମୁଁ ତାପରେ ଗଲି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କୁ ଯାଇ ଯେତେବେଳେ ପଚାରିଲି, 'ମହାପ୍ରଭୁ, ଏ ସମସ୍ୟାର ସମାଧାନ ବିଷୟରେ ଆପଣ କୁହନ୍ତୁ, କ'ଣ ଆ ପାଇଁ କରାଯିବ? ଏଥିଲାଗି ହେ ପ୍ରଭୁ, ଜୀବର ଉଦ୍ଧାର ପାଇଁ କ'ଣ କରାଯିବ?' ତାତଶ୍ରୀଙ୍କୁ ପଚାରିଲି। ତାତଶ୍ରୀ କହିଲେ, 'ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ପଚାର।' ଶ୍ରୀକୃଷ୍ଣ ସେତେବେଳେ ମହାପ୍ରଭୁ ଉତ୍ତର ଦେଲେ କି ଏ ଯେଉଁ ଜୀବର ନିର୍ବାଣ ପାଇଁ ଯେଉଁ ମାତୃଗର୍ଭ ଜ୍ଞାନ ଦରକାର, ସେ ଜ୍ଞାନ ତୁମେ ଯାଇ ହରଙ୍କୁ ପଚାର ବା ବିଶ୍ୱନାଥଙ୍କୁ ପଚାରି ଆସ। ନଚେତ୍ ଏ ସଂସାର ଅଳ୍ପକେ ହୋଇଯିବ ଶେଷ। ତେଣୁ ହେ ପ୍ରଭୁ, ଏ ଜୀବର ନିର୍ବାଣ ପାଇଁ ଯେଉଁ ମାତୃଗର୍ଭ ଜ୍ଞାନ ଦରକାର, ତାକୁ ତୁମ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ।" ତାହା କିଏ କହିଲେ ନା ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର କହିଲେ। ତେଣୁ ହେ ପ୍ରଭୁ, ଏହି ସୃଷ୍ଟିର କଲ୍ୟାଣ ପାଇଁ, ଏହି ସୃଷ୍ଟିର କଲ୍ୟାଣ ପାଇଁ କପଟ ନ କରି ସମସ୍ତ ଜ୍ଞାନ ବଖାଣି କୁହନ୍ତୁ। ନାରଦଙ୍କ କଥା ସରିଲା ପରେ ସମସ୍ତ ଶିବଗଣ ଆଦି ଯେତେ ଥିଲେ ସେଠି, ସମସ୍ତେ ହାତ ଯୋଡ଼ି ଶିବଙ୍କ ପାଦରେ ପଡ଼ି ଗୁହାରି କଲେ, "ପ୍ରଭୁ, ଏହି ଜ୍ଞାନ ଟିକେ ଆମକୁ ବଖାଣି କୁହନ୍ତୁ।" ଏବେ ଶିବ କ'ଣ କହୁଛନ୍ତି? "ହେ ବ୍ରହ୍ମାଙ୍କ ନନ୍ଦନ," ନାରଦଙ୍କୁ କହୁଛନ୍ତି, "ହେ ବ୍ରହ୍ମାଙ୍କ ନନ୍ଦନ, ଯାହା ତୁମେ ପଚାରିଛ, ଯାହା ତୁମେ ମୋତେ ପଚାରୁଛ, ଏ ସବୁ ତ ତୁମେ ଜାଣିଛ। ଏଥିରେ କିଛି ସନ୍ଦେହ ନାହିଁ। ଏମିତିକି 14 ବ୍ରହ୍ମାଣ୍ଡରେ କେଉଁ ଜ୍ଞାନ ନାହିଁ ଅଛପା ତୁମକୁ, ତେଣୁ ତୁମେ ପୁଣି କାହିଁକି ପଚାରୁଛ? ଆଉ ଯଦି ତୁମେ ପଚାରୁଛ ମାତୃଗର୍ଭ ଜ୍ଞାନ ଶୁଣିବା ପାଇଁ, ତାହା ଏବେ ମୁଁ ତୁମକୁ କହୁଛି। କ'ଣ କହୁଛି ନା, ଯେଉଁ ଜ୍ଞାନକୁ ମର୍ତ୍ତ୍ୟକୁ ଆସି ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ଦେବତା, ସନ୍ନ୍ୟାସୀ, ବ୍ରହ୍ମଚାରୀ ଆଦି ଯେତେ ଅଛନ୍ତି, ଏ ମର୍ତ୍ତ୍ୟ ଲୋକରେ ପାଦ ଦେବା କ୍ଷଣି ସମସ୍ତଙ୍କର ମାତୃଗର୍ଭ ଜ୍ଞାନ ମାୟାରେ ପଡ଼ି ହରଣ ହୋଇଯାଏ। ତେଣୁ ସେହି ଜ୍ଞାନକୁ ମୁଁ ତୁମକୁ କହିବି। ମର୍ତ୍ତ୍ୟ ଲୋକରେ ଆସି ମାତୃଗର୍ଭ ଜ୍ଞାନକୁ ଭୁଲି ଯାଉଛନ୍ତି। ତେଣୁ କ'ଣ ହେଉଛି ନା, ଜୀବ ନିର୍ବାଣ ପଥକୁ ଛାଡ଼ି ମାୟା ପଥରେ କବଳିତ ହୋଇ କ'ଣ ହେଉଛି ନା, ନର୍କଗାମୀ ହେଇଯାଉଛି। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା, ସେ ଜ୍ଞାନ ଯଦି ରହିଲା, ସେ ଜ୍ଞାନ ଯଦି ସଜାଗ ହୋଇ ରହିଲା, ତେବେ ତାର ଭକ୍ତି ଉଦୟ ହୋଇ ସେ ମୋକ୍ଷ ମାର୍ଗକୁ ପ୍ରାପ୍ତ ହୋଇଯାଏ। ପୁଣି ଏବେ ଶିବ କହୁଛନ୍ତି, ସତ୍ୟ ଯୁଗରେ ସମସ୍ତେ ଯୋଗୀ ଓ ବିଜ୍ଞାନୀ ହୋଇ ଶ୍ରୀ ହରିଙ୍କୁ ଯୋଗ ଏବଂ ଧ୍ୟାନ ଦ୍ୱାରା କ'ଣ କରନ୍ତି ନା, ବଶ କରି ଜୀବକୁ କୃତାର୍ଥ କରିଦିଅନ୍ତି, ଜୀବକୁ ପରମରେ ଲଗାଇ ଦିଅନ୍ତି। ତ୍ରେତୟାରେ କ'ଣ ହୁଏ? ଶ୍ରୀ ରାମଚନ୍ଦ୍ର ଭଗବାନ ପ୍ରାଣୀମାନଙ୍କୁ ସତ୍ୟରେ ରହି ତପ କରିବା, ଯାଗ ଯଜ୍ଞ ଆଦି ନାନାଦି ଧର୍ମ ଶିକ୍ଷା ଦେଇ ଜୀବକୁ ବ୍ରହ୍ମ ନିର୍ବାଣର ବାଟ ଦେଖାଇଥିଲେ। ଏଇ ସତ୍ୟ ଆଉ ଦ୍ୱାପର ଯୁଗମାନଙ୍କରେ ପାପ ନଥିଲା। ପାପ ଯେଣୁକି ପାପ ନଥିଲା, ତେଣୁକି ପ୍ରାଣୀମାନଙ୍କର ରୋଗ ବି ନଥିଲା। ଆଚ୍ଛା, ଦ୍ୱାପର ଯୁଗରେ ଅଧା ଜୀବ ସତ୍ୟ ଓ ଧର୍ମକୁ ପାଳିଥିଲେ। ତେଣୁ ଦେବକୀଙ୍କ ଉଦରରୁ ବନମାଳୀ ଶ୍ରୀକୃଷ୍ଣଚନ୍ଦ୍ର ଅବତୀର୍ଣ୍ଣ ହୋଇ ମ୍ଲେଚ୍ଛ ଓ ରାକ୍ଷସମାନଙ୍କୁ ବିନାଶ କରି କ'ଣ କରିଥିଲେ ନା, ଧର୍ମ ସ୍ଥାପନ କରିଥିଲେ ଏବଂ ଉଦ୍ଧବ, ଅକ୍ରୁର ଆଦିଙ୍କୁ ଜ୍ଞାନ ଦେଲେ। ସେହି ଜ୍ଞାନ ଦ୍ୱାରା ଜୀବ ମୋକ୍ଷ ଲାଭ କଲେ। ବିଶେଷତଃ ଗୋପ ବୃନ୍ଦାବନରେ ପ୍ରାଣୀମାନେ, ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଯେତେ, କେବଳ ସତ୍ସଙ୍ଗ ବା ଭଗବାନଙ୍କର ସଙ୍ଗୀ ହୋଇଯିବାରୁ ସମସ୍ତେ ମୋକ୍ଷ ପାଇଯାଇଥିଲେ। ଏହିଭଳି ଭାବେ ପ୍ରତି ଯୁଗରେ ନାରାୟଣ ମର୍ତ୍ତ୍ୟରେ ଅବତାର ଗ୍ରହଣ କରି ଜୀବକୁ ଜ୍ଞାନ ମାର୍ଗ ଦେଖାଇ ଜୀବ ତାରିବେ। ତେଣୁ ଏଠି କ'ଣ ନା, ଶିବ ଏଠି କଳିଙ୍କ କଥା କହିଲେନି। ଆମେ ଆଗାମୀ ଅଧ୍ୟାୟରେ କଳିଯୁଗର ବାର୍ତ୍ତା ଆମେ ଶୁଣିବା। ଶିବ ନାରଦ ସମ୍ବାଦରେ ଆମେ ଜାଣିବା ଯେ ମାତୃଗର୍ଭ, ଆମେ ମାନେ ମାତୃଗର୍ଭରେ ରହିଲା ବେଳେ କେଉଁ ପ୍ରକାର ଜ୍ଞାନ ପାଇଥାଉ ଏବଂ କି ପ୍ରକାର କଣ୍ଡିସନ କରିକି ଆସିଥାଉ। କାହା ସହିତ ନା, ପରମଙ୍କ ସହିତ ଆମେ କଣ୍ଡିସନ କରିଥାନ୍ତି। ଯେଉଁ କଣ୍ଡିସନ ଆମେ ପାଳି ନ ପାରିବାରୁ ଆମକୁ କ'ଣ ହୁଏ ନା, ରୋଗ, ଦୁଃଖ, ଶୋକରେ ପୀଡ଼ିତ ହେବାକୁ ପଡ଼ୁଛି। ତାକୁ ଆମେ ଆର ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଦି ହରେ କୃଷ୍ଣ।